नमस्कार, आपण देखुचंती फोकस ऑन एसओ न्यूज। मु दीपिका। नजर पकाइबा कोरापुट जिला जयपुर खबर उपरे। मां जगत जननी को घट यात्रा। कोरापुट जिला जयपुर शहर रे मां जगत जननी को नवरात्र घट पर्व शेष होईचि। कोविड कटकणा को आखि आगरे रखी साधारण भावे माँ जगत जननी घट रखी पूजा अर्चना कर जयपुर सहर रे प्रत्येक घर घर बुलुले फल दर्शन पाई लोके निजकु धन्य मने करथिले। ଏହି ଅବସରରେ ଆସନ୍ତୁ ଶୁଣିନେବା ମୁଖ୍ୟ ପୂଜକ ଶ୍ରୀ ଖାଡ଼ଙ୍ଗା ଓ ଅନ୍ୟ ଜଣେ ଏ ନେଇ କ'ଣ କହିଛନ୍ତି। ଜଗତଜନନୀ ମନ୍ଦିର ତିଆରି ହେଇକି ମୂର୍ତ୍ତି ବସିକି 100 ବର୍ଷ ହେଇଗଲା। 100 ବର୍ଷ ଭିତରେ ମହାପ୍ରଭୁଙ୍କର ଘଟଯାତ୍ରା ପୁଣ୍ୟ ପର୍ବ, ଦଶହରା ପର୍ବ, ନବରାତ୍ର ପୂଜା ହେଉଥିଲା। ଏଇ ବର୍ଷ କୋଭିଡ ଅନୁସାରେ ଲୋକ କମ୍, ନୂଆ ସାହିର ଯାହା ବାସିନ୍ଦା ଆସିକିରି ସହଯୋଗ ଦେଲେ, କଣ୍ଟାଦୁଳି ହେଲା, ନିଆଁ କୁଦାଣି ହେଲା, ମହାପ୍ରଭୁଙ୍କ ସାହି ବୁଲିଲେ, ଆସିକିରି ମହାପ୍ରଭୁଙ୍କୁ ରହିଲେ, ରହିଲା ଯେତେବେଳେ ହୁମ ଆରମ୍ଭ ହେଲା। ହୁମ ପରେ ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତି ପରେ ମହାପ୍ରଭୁଙ୍କର ବିସର୍ଜନ ହେବ। କରୋନା ପାଇଁ ସବୁଯାକ କଡ଼ା କରାହେଇଛି, ମାସ୍କ ଲଗ ଆଉ ମାସ୍କ ବ୍ୟବହାର କରନ୍ତୁ ସମସ୍ତଙ୍କୁ କୁହାହେଲା। ସାଇ ବୁଲିଲେ ମିଶା ମାସ୍କ ଲଗେଇକିରି ବୁଲିଲୁ, ପୂଜାରୀ ମାନେ ସେବତ ମାନେ ବହୁତ ଆଦି ପ୍ରାଚୀନ କାଳରୁ ଚାଲିଛି। ଲୁଗା ରାଜୁଡ଼ା ସମୟରେ ଏଇଟା ହେଉଛି ବାସନ୍ତିକ ଋତୁ। ବାସନ୍ତିକ ଋତୁରେ ମା ବସନ୍ତକୁ ବସନ୍ତ ଅଇଚା ଆମାଶୟ ଏ ଯେଉଁ ବିଭିନ୍ନ ପ୍ରକାର ରୋଗକୁ ମା ତାକୁ ନିବାରଣ କରିବା ପାଇଁ ଏ ଯାତ୍ରା ପାଳନ କରାଯାଏ। ଆଉ ଏଇ ଯାତ୍ରାର ବିଧିବିଧାନ ହେଉଛି ଗାଁରେ ଅଇଚା ମହାମାରୀ ଏଇ ଜିନିଷ କିଛି ହେବ ନାହିଁ। ଏଇଟା ହେଉଛି ମାଆଙ୍କର ଲିମେଶୁଣୀ ଯାତ୍ରା। ମା ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ କଳିଯୁଗର ସତ୍ୟମୂରତୀ। ଏଇଟା ବହୁ ଆଦି ରଜା ସମୟରୁ ଚାଲିଛି, ଯେତେବେଳେ ବିକ୍ରମ ଦେବ ବହୁ ପ୍ରାଚୀନ କାଳରୁ ଚାଲିଛି, ଦୀର୍ଘ 50 ବର୍ଷ ହେବ ଚାଲିଛି। ମହାମାରୀ ବିନାଶ ପାଇଁ ଏହି ପର୍ବ ଚାଲିଛି। ବର୍ତ୍ତମାନ ମାଆଙ୍କର 9 ଦିନ ପର୍ବ ସରିଲା, ଆଜି ଶେଷ ଦିନ। ଶେଷ ଦିନରେ ମାଆ ନିଆଁରେ ଚାଲିବେ, କଣ୍ଟାରେ ଝୁଲିବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ, ମହାମାରୀ ବିନାଶ କରିବେ। ଜଗଜନନୀ ମାଆଙ୍କର ପ୍ରତ୍ୟକ୍ଷ ହେଉଛି ଅଲିଭାଇଡ଼େଡ଼ ଜୟପୁର ଡିଷ୍ଟ୍ରିକ୍ଟକୁ। ମାଆ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ଜଗତର ମାତା ସମସ୍ତେ ମାନନ୍ତି, ଜଗତ ଠାକୁରାଣୀ ଜଗଜନନୀ ବୋଲି ବିଖ୍ୟାତ। କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ ରିପୋର୍ଟ, ଫୋକସ୍ ଅନ୍ ଏସ୍ଓ ନ୍ୟୁଜ୍। ଥ୍ୟାଙ୍କସ୍ ଫର୍ ୱାଚିଂ। ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।